ଇଏ ଆଲୋ ମାମା ତୁ ଏତେ ସଜ କୋଉଠୁ ଆଣିଲୁ? ଉଲା ଆଗ କଥା କହନି। ହଁ ଯେ ତୁ ଏମିତି ଧଇ ସଇଁ କିଆ ହଉଛୁ? କହନି କହନି ଲୋ ଝିଅ ସେ କଥା କଷ୍ଟରେ ଆଣିଛି କହନି। ତୁ ଗଛ ଚଢୁଥିଲୁ କି? ଆଲୋ ଝିଅ ମୁଁ ଝାଡା ଯାଇଥିଲି ଯେ ଗଛ ଉପରେ ଛୁଆ ଦିଟା ଚଢିକିରି ସଜ ହାଣୁଛେ ବହିଛି ମୋ ପଛ ପଟେ ଦୁଲୁ କଲା ଉଠିକିରି ଦେଖିଲା ବେଳକୁ ପୁକୁରା ଛୁଏ ଚଢି ଯିତି ଗଛ ଉପରେ ଆଉ ମୋର ରାଗ ହେଲା ଯେ ଦୁଇଟା ଧରିକି ଦବୁଲି ଆଉ ଏ ପୁକୁରା ଛୁଏ ପଛେ ପଛେ ତଡୁଛନ୍ତି ଚାଲ ବାଗ ବାଗ ହାଣିକିରି ଖାଇଦଉ। अरे खाई जा खाई जा खाई जा खाई जा खाई जा खाइला वाला है तू जल्दी जा तू खाई जा रे।